ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିକାର ନୂଆ ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିକାର ଯେଉଁ ବ୍ଲଗ୍ ଅଛି, ମୁଁ ଆଲୋଚନା କରିବାକୁ ଯାଉଛି ସ୍ମୃତିବାହୀ ଚେତନା ଉପରେ। ସ୍ମୃତିବାହୀ ଚେତନା ଏକ ଆମର ମେଣ୍ଟାଲ୍ କଣ୍ଡିସନ୍ ବା ମେଣ୍ଟାଲ୍ ଆମର ଥଟ୍ସ, ଯେଉଁଟାକି ଆମର ଜନ୍ମ ଜନ୍ମାନ୍ତର କ୍ୟାରି କରେ। କାରଣ ଆମର ସାଇଣ୍ଟିଷ୍ଟମାନଙ୍କ ମତରେ ଆମର ଯେତିକି ବ୍ରେନ୍ ସେଲ୍ ସବୁ ଅଛି, ତା'ର ମାତ୍ର 5 ଟୁ 6% ଆମର କାମରେ ଆସେ ଆଉ ଅନ୍ୟ ସବୁ ଡେଡ଼୍ ହେଇକି ଥାଏ ବା ସେଟାକୁ ଅନୟୁଜ୍ ଆସେ, କିଛି କାମରେ ଆସେନି। ସେଇଭଳିଆ ଯେଉଁମାନେ ସାହିତ୍ୟରେ, ବିଜ୍ଞାନରେ, ଦର୍ଶନରେ ଉନ୍ନତ ଥାଆନ୍ତି, ତାଙ୍କର ସେତିକି ବ୍ରେନ୍ ସେଲ୍ ବେଶୀ ଆକ୍ଟିଭ୍ ଥାଏ। ହେଲେ କୁହା ହେଇଥିଲା, ଯେତେବେଳେ ଆଇନଷ୍ଟାଇନଙ୍କର ବା ବିବେକାନନ୍ଦଙ୍କର 12ରୁ 15% ପର୍ଯ୍ୟନ୍ତ ବି ବ୍ରେନ୍ ସେଲ୍ ଆକ୍ଟିଭ୍ ଥିଲା କାଳେ। ସେଇଭଳିଆ ଆମେ ଯେତେବେଳେ କୌଣସି ଜିନିଷ ବିଷୟରେ ଆଲୋଚନା କରୁ ବା ଭାବୁ, ଆମକୁ ବେଳେବେଳେ ଲାଗେ, ଆମେ ଯେତେବେଳେ ପ୍ରେଜେଣ୍ଟ ସିଚୁଏସନ୍ରେ ଥାଉ, ବେଳେବେଳେ ଲାଗେ ବୋଧେ ଏଇ ସିଚୁଏସନ୍ ଆଗରୁ ହେଇସାରିଛି, ମୁଁ ତ ଏମିତି ଥିଲି, ଏଇଠି ଯାଇଥିଲି, ଏଇ ଲୋକଟା ଆସିଥିଲା, ମୋ ସାଙ୍ଗେ ଏଇ କଥା କହିଥିଲା, ଆମକୁ ସେମିତି ଲାଗେ। କିନ୍ତୁ ସେଇଟା ଆମେ ପୂର୍ବରୁ ଜାଣିପାରୁ। ଆମର ଇଣ୍ଟୁଇସନ୍ ପାୱାର ହଉ, ଆମର ରେଡ଼ି ୱିଟନେସ୍ ହଉ, ସେଇଟା ଯୋଗୁଁ, ଆମ ବ୍ରେନ୍ ସେଲ୍ ଯୋଗୁଁ ଆମେ ଜାଣିପାରୁ। ଆମ ବ୍ରେନ୍ର ଏତେ କାପାସିଟି ଅଛି, ଆମେ ଯାହା ଚାହିଁବା ସେହା କରିପାରିବା। ସେଇଥିପାଇଁ ଆମକୁ ବ୍ରେନ୍ ସେଲ୍ ଗୁଡ଼ାକୁ ଡେଭଲପ୍ କରିବାକୁ ପଡ଼ିବ ବା ଆମକୁ ତାକୁ ଏକ୍ସରସାଇଜ୍ ଦ୍ୱାରା ଆକ୍ଟିଭେଟ୍ କରିବାକୁ ପଡ଼ିବ। ଯେମିତି ଆମକୁ ବଡ଼ିରେ ଆମର ମସଲ୍ସ ଅଛି, ତାକୁ ଏକ୍ସରସାଇଜ୍ ଦ୍ୱାରା ଯଦି ଆମେ ଆକ୍ଟିଭେଟ୍ କରିବା, ତାହେଲେ ମସଲ୍ସ ଗୁଡ଼ା ବାହାରିବ। ସେଇଭଳି ଆମ ବ୍ରେନ୍ ସେଲ୍ ଗୁଡ଼ା ବି ଅଛି, ଯେଉଁଟାକୁ ଆମେ ଯଦି ଆକ୍ଟିଭେଟ୍ କରିପାରିବା, ତାହେଲେ ଆମର ବ୍ରେନ୍ରେ ଏତେ ଜିନିଷ ଅଛି, ଅସମାରି ସମ୍ପତ୍ତି ଅଛି, ଆମେ ତାକୁ ଆକ୍ଟିଭେଟ୍ କରିପାରିବା। ଯେମିତି ସ୍ମୃତିବାହୀ ଚେତନା ଏକ ଆଉ ଗୋଟେ ଚେତନା, ଯେଉଁଟାକି ଆମେ ଆକ୍ଟିଭେଟ୍ କରିପାରିବା। ସେଇଥିପାଇଁ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯେଉଁ ସ୍ୱସ୍ତିୟନୀରେ ମନ୍ତ୍ର ଅଛି, "ଦଦାତୁ ଜୀବନ ବୃଦ୍ଧି ନିୟତଂ ସ୍ମୃତିଚିତ୍ ଦ୍ୟୁତି", ମାନେ ମୋତେ ସେଇ ପ୍ରତିଦିନ ସେଇ ସ୍ମୃତିବାହୀ ଚେତନାଟାକୁ ଫେରେଇ ଦିଅ। ମୋର ଯେଉଁ ଜନ୍ମ ଜନ୍ମାନ୍ତର ସାଧନା ଯେଉଁଠି ସରିଥିଲା, ସେଇ ସାଧନାରୁ ମୋତେ ଏଇ ଜନ୍ମରୁ ଆଉଥରେ ଷ୍ଟାର୍ଟ କର ବା ମୋତେ ମନେ ପକାଇ ଦିଅ। ସେଇଥିପାଇଁ ଦେଖାଯାଏ, ସାଧାରଣ ଯେଉଁ 4-5 ବର୍ଷ ପିଲା ଭିତରେ ଜନ୍ମରୁ ବିଭିନ୍ନ ପ୍ରକାର ଗୁଣ ଦେଖାଯାଏ। କିଏ ବାଜା ବଜାଏ, କିଏ ଗୀତ ଗାଏ, କିଏ ନାଚେ ଏବଂ ଆସ୍ତେ ଆସ୍ତେ 5 ବର୍ଷ ପାରିଗଲା ପରେ ଆସ୍ତେ ଆସ୍ତେ ମଣିଷ ସେ ଛୁଆଟା ଭୁଲିଯାଏ। କାରଣ ସେଇ ଜନ୍ମରୁ 5 ବର୍ଷ ଭିତରେ ତାର ସେ ସ୍ମୃତିବାହୀ ଚେତନାଟା ଜାଗ୍ରତ ଥାଏ, ପୂର୍ବ ଜନ୍ମର କିଛି କଥା ମନେ ଥାଏ। ସେଇଥିପାଇଁ ସେଇ ଜନ୍ମରେ ତାର ସେଇ ଚେତନାଟାକୁ ଯଦି ଆମେ ଆକ୍ଟିଭେଟ୍ କରି ରଖୁ, ଆମେ ତାକୁ ସପ୍ରେସ୍ କରିଦେଉ, ବନ୍ଦ କରିଦେଉ, କିନ୍ତୁ ଯଦି ଆମେ ସେଇଟାକୁ କଣ୍ଟିନ୍ୟୁ କରିବା, ତାର ସେଇ ସ୍ମୃତିବାହୀ ଚେତନାଟା ମଧ୍ୟ କାମ ଦେବ। ସେଇଥିପାଇଁ ଆମେ ପ୍ରଭୁଙ୍କ ପାଖରେ ନିତ୍ୟ ନିବେଦନ କରିବା କି ମୋର ସେଇ ସ୍ମୃତିବାହୀ ଚେତନାଟାକୁ ଫେରାଇ ଦିଅନ୍ତୁ। ବହୁତ କାମରେ ଆସେ। ଏବଂ ଆମର ଯେଉଁ ଠାକୁରଙ୍କର ଶ୍ରୀମନ୍ଦିର ଗୁଡ଼ା ଅଛି, ସେଇଠି ଲେଖା ହେଇଛି, "ଦଦାତୁ ଜୀବନ ବୃଦ୍ଧି ନିରନ୍ତରଂ ସ୍ମୃତି ଦ୍ୟୁତି"। କାରଣ ମୁଁ ଏଇଠି ଯେତେ ଥର ଆସିବି ଏଇ ମନ୍ଦିରକୁ, ମୋର ଜନ୍ମ ଜନ୍ମାନ୍ତରର ଯେଉଁ ସାଧନା ଅଛି, ଜନ୍ମ ଜନ୍ମାନ୍ତର ଯେଉଁ ମାନସିକର ଯେଉଁ ମୋର ମେମୋରି ପାୱାର ଅଛି, ଯେଉଁ ବ୍ରେନ୍ ସେଲ୍ ଗୁଡ଼ା ମୋର ଆକ୍ଟିଭେଟ୍ ହେଇନି, ସେଟାକୁ ଦୟାକରି ମୋତେ ଆକ୍ଟିଭେଟ୍ କରିଦିଅନ୍ତୁ। ସେଇଥିପାଇଁ ଆମେ ବ୍ରେନ୍ ସେଲ୍ ଏକ୍ସରସାଇଜ୍ ଦରକାର, ମେଡ଼ିଟେସନ୍ ଦରକାର। ଆମେ ଭବିଷ୍ୟତ କଥା ଚିନ୍ତା କରିବା ଦରକାର, ଅତୀତ କଥା ଚିନ୍ତା କରିବା ଦରକାର। ଯେଉଁ ଯେଉଁ ଭଲ ଜିନିଷ ଗୁଡ଼ା ହେଇଛି ମୋ ସାଙ୍ଗରେ, ସେଇଟା ମେଡ଼ିଟେସନ୍ ଦ୍ୱାରା ଆମେ ଚିନ୍ତା କରିପାରିବା। ମେଡ଼ିଟେସନ୍ ଆଉ ଗୋଟେ ପ୍ରାକ୍ଟିସ୍ ହେଉଛି, ଆମେ ଭାବୁ କି ବହୁତ ସମୟ ବସିବାକୁ ପଡ଼େ, ବସି ହେବନି, କେମିତି ବସିବି, ମୋତେ ତ 10 ମିନିଟ୍ 15 ମିନିଟ୍ ବସିଲା ବେଳକୁ ମୋର ତ ଗୋଡ଼ ହାତ କାଟି ଯାଉଛି, କେମିତି କରିବି? କାରଣ ତା'ର ମେଡ଼ିଟେସନ୍ ବି ମେଥଡ଼ ଅଛି। ଠାକୁର କହୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଅନୁସାରେ ଧ୍ୟାନଟା ହୁଏ। 1, 2, 4, 8, 16, 32 ଦେଇକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ ଧ୍ୟାନ ହୁଏ। ଗୋଟେ ଥର ନାମରେ, ଦୁଇ ଥର ନାମରେ, ଚାରି ଥର ନାମରେ, ଆଠ ଥର ନାମରେ, 16 ଥର ନାମରେ, 32 ଥର ନାମରେ ମଧ୍ୟ ଅନ୍ତସ୍ଥ ନାମଟା କରାଯାଏ। ତାପରେ ସେଇ ଦ୍ୱାରା ଆମ ବ୍ରେନ୍ ସେଲ୍ ଗୁଡ଼ା ଆସ୍ତେ ଆସ୍ତେ ଡେଭଲପ୍ ହୁଏ ଏବଂ ଆମେ ପ୍ରତିଦିନ ସେଇ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରିପାରିବା। ଦେଖିବେ, ଆପଣ ଶାନ୍ତରେ ବସିଛନ୍ତି, ସେତେବେଳେ ଆପଣ ଆମର ସବୁ ଛଅ ରିପୁ, ଯେଉଁ ଛଅର ଆମ ଯେଉଁ ସେନ୍ସ ଅଛି, ଛଅଟା ସେନ୍ସ ଅଛି, ତାକୁ ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରିବା। ମାନେ ଆମର ପାଞ୍ଚଟା ସେନ୍ସ ଅଛି, ଯେମିତି ଆମର ନିଶ୍ୱାସ ପ୍ରଶ୍ୱାସ, ଆମେ ଶୁଙ୍ଘିପାରୁ, ଆମର ଟେଷ୍ଟ କରିପାରୁ, ଶୁଣିପାରୁ, ଦେଖିପାରୁ ଏବଂ ଅନୁଭବ କରିପାରୁ। ଏଇ ଯେଉଁ ସେନ୍ସ ଗୁଡ଼ା ଅଛି, ତାକୁ ଆମେ ଆକ୍ଟିଭେଟ୍ କରିପାରିବା। ଯେମିତି ଆମେ ବସିଛେ ଧ୍ୟାନରେ ସକାଳୁ, ମନେ ମନେ ଭାବିବା କି ଦୂରରେ ଗୋଟେ ଚଢ଼େଇଟେ ବୋବଉଛି, ରାସ୍ତାରେ ବହୁତ ଦୂରରେ ନ୍ୟାସନାଲ୍ ହାଇୱେରେ ଟ୍ରକ୍ ଯାଉଛି, ସେଠି କିଏ ଉଠିଲାଣି, କିଏ ଶଙ୍ଖ ବଜାଉଛି। ଏଇଭଳି ଆସ୍ତେ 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 ଆମେ ଯେତେବେଳେ ଶ୍ରବଣ କରିବାକୁ ଚେଷ୍ଟା କରିବେ, ଭିଡ଼ରେ ଥିଲେ ମଧ୍ୟ, ଯେତେ ଭିଡ଼ରେ ଥାଆନ୍ତୁ, ଆପଣଙ୍କୁ ଘଣ୍ଟା ସାଉଣ୍ଡଟା ଶୁଣାଯିବ, ଟକ୍ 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 କରିକି। ସେଇଭଳି ଆମକୁ ଆମର ନିଶ୍ୱାସ ପ୍ରଶ୍ୱାସ, ଆମର ବାସ୍ନାଟାକୁ ମଧ୍ୟ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ବସିଛନ୍ତି, ଆପଣ ମାନେ ଶୁଙ୍ଘିବାକୁ ଚେଷ୍ଟା କରିବେ, ଆପଣ ଅନୁଭବ କରିବେ ଦୂରରେ ରୋଷେଇ ଘରର ଯେଉଁ ବାସ୍ନା, ଦୂରରେ ବେଡ଼ରୁମ୍ର ବାସ୍ନା, ଦୂରରେ ବାଥରୁମ୍ର ବାସ୍ନା, ସେଇ ଠାକୁର ଘରର ଧୂପର ବାସ୍ନା, ଘିଅର ବାସ୍ନା, ସବୁ ଆପଣ ଅନୁଭବ କରିପାରିବେ ଆସ୍ତେ ଆସ୍ତେ। ଯେତେବେଳେ ଆପଣ ଦେଖିବେ, ପ୍ରାକ୍ଟିସ୍ କରିବେ, ଯେତେବେଳେ ଆପଣ ଗୋଟିଏ ଅନାବଧାନ ଜାଗାରେ ଅଛନ୍ତି, ଯେମିତି ଆପଣ ପାଉନାହାନ୍ତି ସେଇଠି, ଆପଣ ହଠାତ୍ କିନା ଦେଖିବେ ନୂଆ ଗୋଟେ ବାସ୍ନା ଆପଣ ଉଦ୍ଭାବନ କରିପାରିବେ। ସେଇଥିପାଇଁ ଆମର ସେଇଟାକୁ ପ୍ରାକ୍ଟିସ୍ କରାଯାଏ। ଆମର ସବୁ ସେନ୍ସ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିପାରିବା। ଭବିଷ୍ୟତରେ ଯାହା ହେବ, ପଜିଟିଭ୍ ଜିନିଷ ଆମକୁ ଭାବିବାକୁ ପଡ଼ିବ। ଯେମିତି ମୋ ଦେହଟା ଭଲ ଅଛି, ମୋର ସବୁ ରିପୋର୍ଟ ନର୍ମାଲ୍ ଅଛି, ମୋର ଦରମା ମଧ୍ୟ ବଢ଼ିଯାଇଛି, ମୋର ଘର ହେଇଛି, ମୋ ଛୁଆ ଭଲ ସ୍କୁଲରେ ପଢ଼ୁଛି, ଏସବୁ ଭାବିବାକୁ ପଡ଼ିବ। ଆସ୍ତେ ଆସ୍ତେ ଭାବିଲେ କ'ଣ ହେବ? ସେଗୁଡ଼ା ହିଁ ପ୍ରାକ୍ଟିକାଲି ମୋର ମନ ଦ୍ୱାରା ବା ମୋର ଆକ୍ଟିଭିଟି ଦ୍ୱାରା ସେ ରିଫ୍ଲେକ୍ଟ କରିବ। କାରଣ ମୋର ସବକନସିୟସ୍ ମାଇଣ୍ଡଟା ମୂର୍ଖ, ସେ ଜାଣେନି। ସେଇଥିପାଇଁ ମୋର ସବକନସିୟସ୍ ମାଇଣ୍ଡଟାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, ମୋତେ କମାଣ୍ଡ ଦେବାକୁ ପଡ଼ିବ। ସେଇଥିପାଇଁ ଆମେ ଜାଜନ ଯେତେବେଳେ କରୁ, ଆମ କାନଟା, ମୋ କାନଟା ମୋ ନିଜ ପାଖରେ ଅଛି, ମୋ ବ୍ରେନ୍ ସେଲ୍ ଗୁଡ଼ା ଆକ୍ଟିଭ୍ ହୁଏ। ସବୁଠୁ ବଡ଼, ଆଜିକାଲି ଦୁନିଆରେ ସବୁଠୁ ବଡ଼ ଜବ୍ ବା ସବୁଠୁ ବଡ଼ ଦରମାରେ ଯେଉଁମାନେ ଅଛନ୍ତି, ତାଙ୍କର ମୁଖ୍ୟ ଯେଉଁଟା ତାଙ୍କର ଗୁଣ ହେଲା, ସେମାନେ ହେଉଛନ୍ତି ମାନେ ଇଜି, ମାନେ ତାଙ୍କର ସ୍ପୋକନ୍ଟା ଭଲ, କହିବାଟା ଭଲ। ସେଇ ସ୍ପୋକନ୍ ଇଂଲିଶ କ୍ଲାସ୍ ହେଉଛି, ସ୍ପୋକନ୍ କ୍ଲାସ୍ ମାନେ କମ୍ୟୁନିକେସନ୍ ସ୍କିଲ୍। ସେଇ କମ୍ୟୁନିକେସନ୍ ସ୍କିଲ୍ ଯାହାର ଭଲ, ସେଇଟା ହିଁ ହେଲା ତାଙ୍କର ହାଏଷ୍ଟ ଦରମା। ସେଇଥିପାଇଁ କମ୍ୟୁନିକେସନ୍ ସ୍କିଲ୍ କେମିତି ବଢ଼େଇବା? ଆମେ ପ୍ରତିଦିନ ଯେଉଁ ଲୋକଙ୍କ ସାଙ୍ଗେ କଥା ହେବା, କେମିତି ଅଛନ୍ତି, କ'ଣ ଅଛନ୍ତି, ତାଙ୍କ ଦୁଃଖ ସୁଖ ବୁଝିବା, ତା ଦ୍ୱାରା ଆମର କମ୍ୟୁନିକେସନ୍ ସ୍କିଲ୍ଟା ବଢ଼ିବ। ଏଇଟା ବହୁତ ବଡ଼ ବଡ଼ ଏମବିଏ କୋର୍ସରେ ବହୁତ ଦାମରେ ପଢ଼ା ହେଉଛି। ଆଉ ଶ୍ରୀ ଶ୍ରୀ ଠାକୁର ତାକୁ ସହଜ କରିଦେଲେ ଯାଜନ ମାଧ୍ୟମରେ। ଏ ଡିପି ୱାର୍କ ମାଧ୍ୟମରେ ଆମେ ସହଜରେ ତାକୁ ଆପ୍ୟାୟିତ କରିପାରିବା। ସେଇଥିପାଇଁ ଆମେ ପ୍ରତିନିୟତ ଠାକୁରଙ୍କର ସେଇ ଯେଉଁ କଥାକୁ, ବାଣୀ ଗୁଡ଼ାକୁ ପାଳନ କରିବା ଏବଂ ବର୍ତ୍ତମାନ ଯୁଗରେ ଆମେ ଆଚାର୍ଯ୍ୟ ଦେବଙ୍କର ଯେଉଁ କଥା ଗୁଡ଼ାକ ଅଛି, ଆମେ ଘଣ୍ଟା ଘଣ୍ଟା ପାଳନ କଲେ ପ୍ରତି କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ତ ଏତିକି କହିକି ଆଜିକାର ବ୍ଲଗ୍ଟା ଶେଷ କରୁଛି। ଜୟଗୁରୁ।